ସମସ୍ତଙ୍କୁ ଆଉ ଥରେ ସାଗେନ ୱାଇଟି ତରଫରୁ ନମସ୍କାର, ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓଟି ହେଉଛି ଯେ କୁପନ୍ କୋଡ଼, ନ୍ୟୁ କୁପନ୍ କୋଡ଼ ଆସିଛି, ତାକୁ ଆମେ କେମିତି ୟୁଜ୍ କରିବା ସେ ବିଷୟରେ ଜାଣିବା, କେଉଁଠୁ ଆସିଛି କେମିତି ଚେକ୍ କରିବା। ତ ପ୍ରଥମେ ଆମେ ଆକାଉଣ୍ଟକୁ ଯାଇକି ଚେକ୍ କରିବା, ଚେକ୍ କଲା ପରେ ମେସେଜ୍କୁ କ୍ଲିକ୍ କରିବା। ମେସେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବେ ଆଜିକା ଡେଟ୍ରେ ଦୁଇଟା ମେସେଜ୍ ଆସିଥିବ, ସେ ମେସେଜ୍ ଉପରେ କ୍ଲିକ୍ କରିକି ଦେଖିବା। ଦେଖିଲା ପରେ ଆପଣ ଏଠି ଦେଖୁଥିବେ, କଂଗ୍ରାଚୁଲେସନ୍, ୟୁ ଜଷ୍ଟ ରିସିଭ୍ ଡିପୋଜିଟ୍ କ୍ୟାସ୍ କୁପନ୍। କ୍ୟାସ୍ ମାନେ ଏଇଟା ଆପଣ ଏଇ କୁପନ୍ କୋଡ଼୍ଟା ଆପଣ ଯଦି ୟୁଜ୍ କରିବା ତ ଆପଣ ଯେତେବେଳେ ବି ପଇସା ଆଡ଼୍ କରିବା ସେତେବେଳେ ଆପଣଙ୍କୁ ଏକ୍ସଟ୍ରା ପଇସା ମିଳିପାରେ। ତ ଏଇଟାକୁ ଆମେ ଏବେ ୟୁଜ୍ କରିବା ନାହିଁ, ଆମକୁ ଫ୍ରି ପଇସା ଯେଉଁଟା ଆସିବ ସେଇଟା ୟୁଜ୍ କରିବା। ତ ତେଣୁ ବ୍ୟାକ୍ ହେଇଯିବା। ବ୍ୟାକ୍ ଗଲା ପରେ ତା ତଳେ ଆଜିକା ଡେଟ୍ରେ ଦେଖନ୍ତୁ 8 ତାରିଖରେ ଯେଉଁଟା ଅଛି ସେଠି କ୍ଲିକ୍ କରିବା, କଂଗ୍ରାଚୁଲେସନ୍ ୟୁ ଜଷ୍ଟ ଏଇଡ଼। ହଁ, ଏଇଟା ହେଉଛି ସେଇ କୁପନ୍ ଯାହାଦ୍ୱାରା ଏଇଠି ଆମେ ଏଇ କୁପନ୍ କୋଡ଼୍କୁ ୟୁଜ୍ କଲେ ଆମକୁ ପଇସା ମିଳିବ, 10 ଟଙ୍କା, 20 ଟଙ୍କା କି 25 ଟଙ୍କା ଭିତରେ ଆମକୁ ମିଳିବ। ତ କୁପନ୍ କୋଡ଼୍କୁ କେଉଁଠି ୟୁଜ୍ କରିବା ତାହା ୟୁଜ୍ କରିକି ଦେଖିବା। ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ଯେ ମୁଁ କୁପନ୍ କୋଡ଼୍କୁ କେଉଁଠି ୟୁଜ୍ କଲି। ତ କୁପନ୍ କୋଡ଼୍କୁ ଆପଣ ୟୁଜ୍ କରିବା, ଆପଣଙ୍କର ବି ଆସିଥିବ ଏହିପରିକା କୁପନ୍ କୋଡ଼୍। ୟୁଜ୍ କଲା ପରେ ଆପଣ ସେଇଠି ଜାଣିପାରିବେ ଯେ କେତେ ପଇସା ଆସିଛି ବୋଲି। ଆପଣ ଦେଖିବେ ଯେ ମୋ ୱାଲେଟ୍ରେ, ମୋ ଟୋଟାଲ୍ ଫଣ୍ଡରେ 0.38 ପଇସା ଅଛି। ତ ଆମେ ଏହା 0 ଅଛି, ତ ସେଇ କୁପନ୍ କୋଡ଼୍କୁ ୟୁଜ୍ କଲା ପରେ କେତେ ଆସୁଛି ଦେଖିବା। ହୋମ୍ ପେଜ୍କୁ ଆସିବେ, ହୋମ୍ ପେଜ୍ ଆସିସାରିଲା ପରେ ଆପଣ ଦେଖିପାରୁଥିବେ ଲେଖା ହେଇଛି ଲେଫ୍ଟ ସାଇଡ୍ ରିଡିମ୍ କୁପନ୍। ରିଡିମ୍ କୁପନ୍ ଉପରେ କ୍ଲିକ୍ କରିବା, କ୍ଲିକ୍ କଲା ପରେ ଏଇଠି ଆମେ କ୍ଲିକ୍ କରିବା ସେଇଟା ଯାହା ଆମର କୁପନ୍ କୋଡ଼୍ ଯାହା ଥିଲା ସେଇଠି, ତ ଆଉ ଥରେ ଦେଖିଦେବା କୁପନ୍ କୋଡ଼୍ଟି କ'ଣ ଅଛି। କ୍ୟାନସଲ୍ ମାରିବା, ଆକାଉଣ୍ଟକୁ ଯିବା, ଆକାଉଣ୍ଟକୁ ଗଲା ପରେ ମେସେଜ୍ ବକ୍ସକୁ ଯିବା। ମେସେଜ୍ ବକ୍ସକୁ ଗଲା ପରେ X X276IKO0 ଏଇଟାକୁ ଏଇ କୁପନ୍ କୋଡ଼୍କୁ ମାରିବା। ହୋମ୍ ପେଜ୍କୁ ଆସିଲା ପରେ ଏଇଠି ରିଡିମ୍ କୁପନ୍ ଲେଖା ହେଇଛି, ସେଠି କ୍ଲିକ୍ କରିବା। ଥିଲା X276IKO0। ତ ଓକେ ମାରିବା। ଓକେ ମାରିସାରିଲା ପରେ କୁପନ୍ ଭାଲିଡ଼ି ବୋନସ୍ ଆଡ଼େଡ଼୍ ସକ୍ସେସଫୁଲ୍ ହେଇଗଲା। ତ ଏହା କେତେ ଟଙ୍କା ଅଛି ତାହାକୁ ଆମେ ଆକାଉଣ୍ଟକୁ ଯାଇକି ଦେଖିବା। ଆକାଉଣ୍ଟକୁ ଦେଖିଲା ପରେ 50 ଟଙ୍କା ଏହି କୁପନ୍ କୋଡ଼୍ଟି ଦେଇଛି। ଏଇଟା ମୋର ହାଏଷ୍ଟ ଯେ ବହୁତ ଦିନରୁ ସବୁ 20 ଟଙ୍କା, 10 ଟଙ୍କା ଏହିପରି ଆସୁଥିଲା। ଏହା କିନ୍ତୁ ମୋର ଲକି ବୋଧେ ଆଜିକା ଡେଟ୍ରେ, ସେଥିପାଇଁ ମୋତେ 50 ଟଙ୍କା ଦେଇଛି। ଆପଣମାନେ ବି ଜଲ୍ଦି ଯାଇକି ନିଜର ରୟାଲୋନ୍କୁ ଯାଇକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କୁ ବି ଦେଇଥାଇପାରେ। ତ ଆଜିକା ଡେଟ୍ରେ ଦେଇଛି, କେବଳ ଏଇଟା ଆଜିକା ଡେଟ୍ରେ ଦେଇଛି। ମେସେଜ୍ ବକ୍ସକୁ ଯିବେ, କେତେ ଦିନ ପର୍ଯ୍ୟନ୍ତ ଭାଲିଡ଼ିଟି ଅଛି ଏଇ କୁପନ୍ କୋଡ଼୍କୁ ୟୁଜ୍ କରିବା ପାଇଁ, 9 ତାରିଖ ମାନେ ଆଜି 8, କାଲି 9 ତାରିଖ ପର୍ଯ୍ୟନ୍ତ କୁପନ୍ କୋଡ଼୍ଟି ଭାଲିଡ଼ିଟି ରହୁଛି। ଫ୍ରିରେ ଯେହେତୁ ଦେଉଛି ସେଥିପାଇଁ ଆପଣମାନେ ବି ଯାଇକି ଜଲ୍ଦି ୟୁଜ୍ କରିଦିଅନ୍ତୁ, ନହେଲେ ଥରେ ଯାଇସାରିଲା ପରେ ଆପଣ ନିଜ ହାତରେ 50 ଟଙ୍କା ହରେଇକି ବସିବେ। ତ ଆଜିକା ଭିଡ଼ିଓଟି
ଏତିକି ଥିଲା କୁପନ୍ କୋଡ଼୍, ନ୍ୟୁ କୁପନ୍ କୋଡ଼୍ ଆସିଥିବାରୁ ମୁଁ ଏହା ଆପଣଙ୍କୁ ଦେଖାଇଲି ଯେ କିଭଳି ଭାବରେ କୁପନ୍ କୋଡ଼୍ ୟୁଜ୍ ହେଇପାରିଲା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ସେୟାର ନିହାତି କରିକି ନିଜ ସାଙ୍ଗମାନଙ୍କୁ ଜଣାଇବେ, ଆଉ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏହିପରି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆଉ ତଳେ ଯାଇକି ଡିସ୍କ୍ରିପ୍ସନ୍ରେ ଚେକ୍ କରନ୍ତୁ। ମୁଁ ମୋର ଟେଲିଗ୍ରାମ ଲିଙ୍କ ତଳେ ଦେଇଦେଇଛି, ସେଇଠି ଯାଇକି ଆପଣମାନେ ବି ଜଏନ୍ ହେଇପାରିବେ। ମୁଁ ଏହିପରି ଭାବରେ ମୁଁ ଆପଣମାନଙ୍କୁ ସେଠି ବି ଯାଇକି ପ୍ରଥମେ କୁପନ୍ କୋଡ଼୍ ଆସିଲା କି ନାହିଁ ସେଠି ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ତାପରେ ଯାଇକି ଆପଣ ବି ୟୁଜ୍ କରିପାରିବେ। ତ ରହିଲି ଆଜିକା ଭିଡ଼ିଓଟି ଏତିକି ଥିଲା।